ତୁମ ସମସ୍ତଙ୍କୁ ଓଡ଼ିଆ ଏଜୁକେସନ୍କୁ ସ୍ୱାଗତ କରୁଛି। ଆଜି ତୁମମାନଙ୍କୁ ଗୋଟେ ମେନ୍ ଟପିକ୍ ବିଷୟରେ ଡିସ୍କସନ୍ କରିବା। କ'ଣ ନା ମ୍ୟାଥ୍। ମ୍ୟାଥ୍ରେ କେମିତି ଆଉଟ୍ ଅଫ୍ 100ରୁ 100 ରଖିପାରିବ, ସେ ବିଷୟରେ ଆଜି ଆମେ ଫୁଲ୍ ଡିସ୍କସନ୍ କରିବା। ଠିକ୍ ଅଛି? ତ ଦେଖ, ଡିସ୍କସନ୍ କରିବା ପୂର୍ବରୁ ତୁମ ସମସ୍ତଙ୍କୁ ଅନୁରୋଧ, ଯଦି ମୋ ଚ୍ୟାନେଲ୍ଟିକୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିନେବ। ଠିକ୍ ଅଛି? ତ କ୍ଲାସ୍ଟିକୁ ଲେଟ୍ ନକରି ଡିସ୍କସନ୍ କରିବା ଚାଲ। ତ ମ୍ୟାଥ୍ରେ କେମିତି 100ରୁ 100 ରଖିବା, ସେଇ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରୁছি। ଠିକ୍ ଅଛି? ତ ଦେଖ, ମ୍ୟାଥ୍ରୁ ବହୁତ ଲୋକ ଅଛନ୍ତି ଯେଉଁମାନେ 100ରୁ 100 ରଖନ୍ତି, କିନ୍ତୁ ଆଉ କେତେ ଲୋକ ଅଛନ୍ତି ଯେଉଁମାନେ 100ରୁ 60 ମଧ୍ୟ ରଖି ପାରିନଥାନ୍ତି। ଠିକ୍ ଅଛି? 100ରୁ 60 ମଧ୍ୟ ରଖି ନ ପାରିଥାନ୍ତି। କାରଣ, ଏହାର କାରଣ କ'ଣ ନା, ଏହାର କାରଣ ହେଉଛି ସେମାନେ ମ୍ୟାଥ୍କୁ ଭଲସେ ବୁଝନ୍ତି ନାହିଁ। ବହୁତ ପିଲା ଥାନ୍ତି, ମ୍ୟାଥ୍ ଭିଡ଼ କୁହନ୍ତି, କିନ୍ତୁ ମ୍ୟାଥ୍ ହେଉଛି ବହୁତ ଇଜି। ଯଦି ଯିଏ ମ୍ୟାଥ୍ ସହିତ ଥରେ ଲାଗିଯିବ ନା, ସେ ଆଉ କେବେ ସେଠାରୁ ବାହାର ହୋଇପାରିବ ନାହିଁ। ଠିକ୍ ଅଛି? ତ ମ୍ୟାଥ୍ରେ 100ରୁ 100 ଆଣିବା ପାଇଁ ମୁଁ ତୁମକୁ ତିନିଟି ଫର୍ମୁଲା କହିବି, ହେଲା? ତିନିଟି ଫର୍ମୁଲା ଯଦି ୟୁଜ୍ କରୁଛ ତୁମେ, ତାହେଲେ ତୁମେ 100 ଆଉଟ୍ ଅଫ୍ 100 ପାଇପାରିବ। ଠିକ୍ ଅଛି? ସେଇ ତିନିଟି ଫର୍ମୁଲା କ'ଣ ନା, ସେଇ ତିନିଟି ଫର୍ମୁଲା ମୁଁ ତୁମକୁ କହୁଛି। ଦେଖ, ସେଇ ତିନିଟି ଫର୍ମୁଲା ମୁଁ ତୁମକୁ କହୁଛି। ଠିକ୍ ଅଛି? ଦେଖ, ତିନିଟି କ'ଣ? ପ୍ରଥମଟା ହେଉଛି କ'ଣ ନା, ପ୍ରଥମଟା ହେଉଛି ବେସିକ୍ କନସେପ୍ଟ। ଠିକ୍ ଅଛି? ପ୍ରଥମଟା ହେଉଛି ବେସିକ୍ କନସେପ୍ଟ ଅଫ୍ ମ୍ୟାଥ୍। ଦ୍ୱିତୀୟଟା ହେଉଛି ଫର୍ମୁଲା ଟ୍ରିକ୍ ଆଣ୍ଡ ମେକ୍। ତୃତୀୟଟା ହେଉଛି ପ୍ରାକ୍ଟିସ୍। ପ୍ରାକ୍ଟିସ୍। ତ ଫାର୍ଷ୍ଟ ଦେଖିବା ବେସିକ୍ କନସେପ୍ଟ। ଠିକ୍ ଅଛି? ପ୍ରଥମେ କ'ଣ ଦେଖିବା? Basic concept. ପ୍ରଥମେ ଦେଖିବା ବେସିକ୍ କନସେପ୍ଟ। ତ ମ୍ୟାଥ୍ର କେଉଁଠୁ ଆସିଲା ବେସିକ୍ କନସେପ୍ଟ? ମ୍ୟାଥ୍କୁ କ'ଣ ପଢ଼ାଯାଏ କି? ଏମିତି ସମସ୍ତେ ହେଉଥିବ, କିନ୍ତୁ ହଁ, ମ୍ୟାଥ୍କୁ ପଢ଼ାଯାଏ। ମ୍ୟାଥ୍କୁ ପଢ଼ାଯାଇ ସେଠାରେ ପ୍ରଶ୍ନ ଗୁଡ଼ିକୁ, ସେଠାରେ ଯେଉଁ ଥିବ ତା ବିଷୟବସ୍ତୁକୁ ପୁରା ଭଲ ଭାବରେ ବୁଝାଯାଏ। ଉଦାହରଣ ସ୍ୱରୂପ, ସରଳ ସମୀକରଣ। ଯଦି ଦଶମ ଶ୍ରେଣୀର ସରଳ ସମୀକରଣ ବୁଝିବା, ତାହେଲେ ସେଠାରେ ଦେଖିବ ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ, ଏଇସବୁ ସମାଧାନ କ'ଣ, ଏଗୁଡ଼ିକ କେମିତି ହୁଏ, କାହିଁକି ହୁଏ, କେମିତି କଲେ ଏହାର ଉତ୍ତର ହେବ, ଏହା ସବୁ ଯଦି ତୁମେ ବେସିକ୍ କନସେପ୍ଟ ବୁଝି ନେଉଛ, ତାହେଲେ ଉତ୍ତର ତୁମେ ନିଶ୍ଚିତ ପାଇଯିବ। ନେକ୍ସଟ ଦେଖ, ନେକ୍ସଟ କ'ଣ? ନେକ୍ସଟ ହେଉଛି ଫର୍ମୁଲା ଟ୍ରିକ୍। ବହୁତ ଲୋକ ଥାନ୍ତି, ଫର୍ମୁଲାକୁ ଘୋଷନ୍ତି। ଫର୍ମୁଲାକୁ କେବେ ଘୋଷିବ ନାହିଁ ପିଲେ। ଫର୍ମୁଲା କେମିତି ହୁଏ, ତାହା ବନାଇବ। ନହେଲେ ଦେଖ, ନହେଲେ ତାହାକୁ ଟ୍ରିକ୍, ଫର୍ମୁଲା ଗୋଟେ ଟ୍ରିକ୍ ରଖିବ। ଠିକ୍ ଅଛି? ଫର୍ମୁଲା ଯଦି ଟ୍ରିକ୍ ରଖୁଛ, ତାହେଲେ ତୁମର ହେଇଯିବ, ହେଲା? ବହୁତ ଟ୍ରିକ୍ ଥାଏ ଫର୍ମୁଲାର। ତୁମେ ଟ୍ରିକ୍ ଆପ୍ଲାଏ କର, ନହେଲେ କେମିତି ହୁଏ ବନାଅ। ଠିକ୍ ଅଛି? ମୁଁ ଯେତେ ବି ଦେଖିଛି, ବହୁତ ଲୋକ ଥାନ୍ତି, ଘୋଷନ୍ତି। ଘୋଷିବ ନାହିଁ। ଟ୍ରିକ୍ ଆପ୍ଲାଏ କଲେ ତୁମର 100 ଅଫ୍ 100 ହେବ। ନେକ୍ସଟ ହେଉଛି 3 ନମ୍ବର, ମେନ୍ ଇମ୍ପୋର୍ଟାଣ୍ଟ। ତୁମେ ଯେତେ ବି କର ନାହିଁ କାହିଁକି, ମ୍ୟାଥକୁ ହମେଶା ପ୍ରାକ୍ଟିସ୍ ହିଁ ଥାଏ। ସଦାସର୍ବଦା ପ୍ରାକ୍ଟିସ୍ ଦରକାର ଥାଏ। ତ ମ୍ୟାଥରେ ଯଦି ତୁମେ ପ୍ରାକ୍ଟିସ୍ କରୁଛ ସଦାବେଳେ, ସଦାସର୍ବଦା, ତାହେଲେ ମୁଁ ତୁମକୁ ପିଲେ 100% ଗ୍ୟାରେଣ୍ଟି ଦେଉଛି ଯେ ତୁମେ 100 ଆଉଟ୍ ଅଫ୍ 100 ଗ୍ୟାରେଣ୍ଟି ଆଣିବ। ତ ସେଥିପାଇଁ ଚିନ୍ତା କରିବା ଆବଶ୍ୟକତା ନାହିଁ, ଯଦି ତୁମେ ଏଇ ତିନିଟି ଟ୍ରିକ୍କୁ ୟୁଜ୍ କରୁଛ। ଠିକ୍ ଅଛି? Thank you, thank you so much.